ସୈନ୍ୟରୁ ଗୁଳି ବର୍ଷା। ଲୋକେ ଆତଙ୍କିତ ଭୟଭୀତ। କିଏ ମାରୁଛି ଗୁଳି? କେଉଁଠୁ ଆସୁଛି ଗୁଳି? କ'ଣ ରହିଛି ଉଦ୍ଦେଶ୍ୟ? ଏ ନେଇ କେହି ଜାଣିପାରୁନାହାନ୍ତି। ଗୁଳି ବାଜି ଲୋକେ ଚିକିତ୍ସା ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି ଆଠଗଡ଼ ବ୍ଲକ ନୂଆଶାସନ ଗାଁରେ। ସମସ୍ୟା ଦୀର୍ଘଦିନର ହୋଇଥିଲେ ବି ଗୁଳି କେଉଁଠୁ ଆସୁଛି ତାହା ଜାଣିପାରୁନି ପ୍ରଶାସନ। ଗାଁରେ ପଡ଼ୁଛି ମେଞ୍ଚା ମେଞ୍ଚା ଗୁଳି, ଛକ ବଜାରଠୁ ଆରମ୍ଭ କରି ଗାଁ ଦାଣ୍ଡ। ଗୁଳିର ପ୍ରେସର ଏତେ ରହିଛି ଯେ ଘରର ଆଜବେଷ୍ଟ ବି କଣା ହୋଇଯାଉଛି। ଜନସାଧାରଣ ଗୁଳିରେ ଖଣ୍ଡିଆ ଖାବରା ହେଉଛନ୍ତି। ତେଣୁ ଗାଁର ଜଣେ ମୁଖିଆ ଏ ନେଇ ଅଭିଯୋଗ ଆଣିଛନ୍ତି, ସରକାର ପଦକ୍ଷେପ ନ ନେଲେ ରାଜରାସ୍ତାକୁ ଓହ୍ଲାଇବୁ। ଖାଲି ମଣିଷ ନୁହନ୍ତି, ଗାଈଗୋରୁ ମଧ୍ୟ ଗୁଳିମାଡ଼ର ଶିକାର ହେଉଛନ୍ତି। ସବୁଠୁ ବଡ଼ କଥା ହେଲା, ଛୋଟ ଛୋଟ ସ୍କୁଲ ପିଲାମାନଙ୍କ ପାଇଁ ଅଭିଭାବକମାନେ ଏବେ ଚିନ୍ତାରେ। କାହା ମୁଣ୍ଡରେ ବା ଦେହରେ କେତେବେଳେ ଗୁଳି ବାଜିଯିବ ସେ କଥା କିଏ କହିବ? ତେଣୁ ଏନେଇ ତୁରନ୍ତ ତଦନ୍ତ କରି ପଦକ୍ଷେପ ନେବାକୁ ଜନସାଧାରଣରେ ଦାବି ହୋଇଛି।